ମାନଙ୍କର ଖାଦ୍ୟ ନେ ପଚା ଅଣ୍ଡା ଭବିଷ୍ୟତ ସାଙ୍ଗେ ଖେଲ ଖେଲୁଛନ୍ ମହିଳା ଆର୍ ଶିଶୁ ବିଭାଗ ମନ୍ତ୍ରୀ ବିବାଦ ନେ ଖୋଦ ମନ୍ତ୍ରୀ ଟୁକୁନି ସାହୁ ଆରୁ ବିବାଦ ନେ ଟୁକୁନି ସାହୁ ଆଣ୍ଡ ଟିମ୍ ଅବ୍ୟବସ୍ଥା ନେ ସମନ୍ୱିତ ଶିଶୁ ବିକାଶ ଯୋଜନା ଶିଶୁଙ୍କର ସ୍ୱାସ୍ଥ୍ୟବସ୍ଥାକେ ଯାଉଛନ୍ ବୋଲି ଶିଶୁଙ୍କେ ଦିଆଯାଉଛେ ପଚା ସଢ଼ା ଅଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ହେଉଛେ ପୋକରା ଅଣ୍ଡା ଛତୁଆ ଅଣ୍ଡା ପୁଷ୍ଟିକର ଖାଦ୍ୟକେ ନାଇଁ ଦେବା ଗୁରୁତ୍ୱ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶିରପୁର ପଞ୍ଚାୟତର ମନୋହରପୁର ଗାଁ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ସପ୍ତାହରେ ଶିଶୁଙ୍କେ ଦିଆଯାଉଛେ ଅଣ୍ଡା ଆରୁ ଇ ଅଣ୍ଡା ସବୁ ପଚା ସଢ଼ା ପୋକ ସାଲୁବାଲୁ ହେଉଥିବା ଅଭିଯୋଗ କରିଛନ୍ ଅଭିଭାବକ କୋମଲମତି ଶିଶୁମାନଙ୍କେ ଏନ୍ତା ପୋକ ଭର୍ତ୍ତି ଅଣ୍ଡା ଦିଆଯାଉଥିବା ବେଲ୍କେ ସରକାରଙ୍କର ପୁଷ୍ଟିକର ଖାଦ୍ୟ ଆରୁ ସ୍ୱାସ୍ଥ୍ୟକେ ନେଇକରି କେତେ ଗୁରୁତ୍ୱ ଦେଉଛନ୍ ତାହାକେ ନେଇକରି ଉଠିଛେ ପ୍ରଶ୍ନ ଶିଶୁଙ୍କର ସ୍ୱାସ୍ଥ୍ୟ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ହେଲେ ବାରମ୍ବାର ଅଣ୍ଡା ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ଉପରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଛେ ଇ ସବୁ ଯେନ୍ ଦେବାର୍ଟା ହେଉଛି ତାଙ୍କର ଧୀଁ ପ୍ରତି କ୍ଷତିକାରକ ତମେ ଯାହା ବି ଦେଖିକରି ଇଏ କରୁଛ ପିଲା ଛୁଆର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛେ ଭଲ ଜିନିଷ ଦିଅ କୌଣସି ଲୋକର କିଛି ଅବଜେକ୍ସନ୍ ନେଇଥାଏ ବୋଲିକି ସେମାନଙ୍କେ ମୁଇଁ ବାରମ୍ବାର ବି ଆଗରୁ ମୁଇଁ କହିଥିଲି ହେଲେ ସେମାନେ କିଛି ନେଇ ମାନ୍ପାର କେନ୍ତା ଅଣ୍ଡା ବାହାରବା କାଣ୍ଡା ବାହାରବା ଆମେ ତ କିଛି ନେଇ ଜାନୁ ବୋଲିକି ସେମାନେ ଓଲଟା କହୁଛନ୍ କଳାହାଣ୍ଡି ଜିଲ୍ଲାରେ ମୋଟ 2258ଟା ଅଙ୍ଗନବାଡ଼ି ସେଣ୍ଟର ଅଛେ ଆରୁ 90ଟା ନୂଆ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ଲାଗି ଯୋଜନା ଚାଲିଛେ ଗୋଟେ ଆଡ଼େ ଜିଲ୍ଲାରେ ଅପପୁଷ୍ଟି ଚିତ୍ର ସାମ୍ନାକେ ଆସୁଛେ ଆର୍ ଗୋଟେ ଆଡ଼େ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କେ ପୁଷ୍ଟିକର ଖାଦ୍ୟ ଯୋଜନା କେନ୍ନେ ମାସ ମାସ ଧରି ଛୁଆଙ୍କେ ଅଣ୍ଡା ଛତୁଆ ଦିଆନିଆଯିବା ତ ଆର୍ କେନ୍ନେ ପଚାସଢ଼ା ଅଣ୍ଡା ଯାହାକେ ନେଇକରି ଭିନ୍ ଭିନ୍ ମହଲରେ ଅସନ୍ତୋଷ ଦେଖ୍ବାକେ ମିଳିଛେ ତେବେ ପୋକରା ଅଣ୍ଡା ବଣ୍ଟନକେ ନେଇକରି ଅଭିଯୋଗ ଲାଗି ଗଲେ ବି ସୁପରଭାଇଜର ଟୁନିଲତା ସାହୁ ଅଭିଭାବକଙ୍କେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ ଏ ନେଇକରି ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ କହିଛନ୍ ଦୁର୍ବ୍ୟବହାରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ସରକାରୀ କର୍ମଚାରୀ କଥାବାର୍ତ୍ତାରେ ବହୁତ ଶିଥିଳତା ଆର୍ ଶାଳୀନତା ହେବା କଥା କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ ଆମେ ଅଭିଭାବକ ହେଇକିନା ଯେତିକିବେଳେ ଆସୁଛୁ କିଛି ବୁଝିବାର ଲାଗି ପିଲା ଛୁଆର ଭଲ ମନ୍ଦ ଚିନ୍ତା କରବାର୍ ଲାଗି ଯେନ୍ ପ୍ରକାର ଆମମାନଙ୍କେ ଆଶା ନାଇଁ ନିରାଶା କରୁଛନ୍ ଦୁର୍ବ୍ୟବହାର କରୁଛନ୍ ବହୁତ ଦୁଃଖର କଥା ଏଇଟା କେନ୍ତା କିନା ଟିକେ ସଲଖନ୍ ସରକାରୀ କର୍ମଚାରୀ ବୋଇଲେ ସର୍ବେ ସର୍ବା ନେଇ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଖବର ମୁଁ ପାଇନାହିଁ ଯଦି ସିଏ ଦେଇଛି ତାହେଲେ ଏଇଭଳିଆ କଥା ବି କହିବା ଉଚିତ ନୁହେଁ ସେ ସୁପରଭାଇଜର ଯେଉଁ ପ୍ରକାର ତାର ମନ୍ତବ୍ୟଟା ଦେଉଛି ସେଇ ପ୍ରକାର ଉତ୍ତର ଜଣେ ଅଭିଭାବକକୁ ଦେବା ଉଚିତ ନୁହେଁ ମୁଁ ଦେଖୁଛି ସେଇଟା ଇନକ୍ୱାରି କରିକି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନେବି କିଏ ଖାଉଛେ ଶିଶୁଙ୍କର ଅସଲି ଅଣ୍ଡା ପଚାସଢ଼ା ଅଣ୍ଡା ଖାଇ ଶିଶୁଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଲେ କିଏ ହେବା ଦାୟୀ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ସାଙ୍ଗେ ରାଜ୍ୟ ସରକାରଙ୍କର ଏଇଟା କେନ୍ ପ୍ରକାର ଖେଲ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଦେବେ କେଉଁ ଉତ୍ତର ଭବାନୀପାଟଣାରୁ ଯଶୋବନ୍ତ ଧଙ୍ଗଡ଼ାବାଜୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।